ପ୍ରଥମେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର୍କୁ ଯିବେ କିମ୍ବା ୟୁସି ବ୍ରାଉଜର୍କୁ ଯିବେ, ସେଠି ସର୍ଚ୍ଚ କରିଦେବେ, ଲେଖିବେ RH ରିପୋର୍ଟିଂ, ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲାପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣ ପ୍ରଥମ ଅପସନରେ କ୍ଲିକ୍ କରିବେ। କ୍ଲିକ୍ କଲାପରେ ଆପଣଙ୍କୁ ଏଇ ଟାଇପ୍ର ଅପସନ୍ ଦେଖାଯିବ। ତ ଆପଣ ସିଲେକ୍ଟ କରିଦେବେ 2019କୁ। ତାପରେ ସିଲେକ୍ଟ କରିବେ ଆପଣ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ଆପଣଙ୍କର ବିଜୁ ପକ୍କା ଘର। ତ ମୁଁ କରିଦେଇଛି ମୋର ପ୍ରଧାନମନ୍ତ୍ରୀ ଆବାସକୁ। ତ ସେଇଠି କ୍ଲିକ୍ କରିବା। କ୍ଲିକ୍ କଲାପରେ ଆପଣ ସିଲେକ୍ଟ କରିବେ ଷ୍ଟେଟ୍। ତ ମୁଁ ସିଲେକ୍ଟ କରିଦେଉଛି ଓଡ଼ିଶା। ଆପଣଙ୍କର ବି ଆପଣ ଆପଣଙ୍କର ସିଲେକ୍ଟ କରିବେ ଆପଣଙ୍କ ଷ୍ଟେଟ୍କୁ ଓଡ଼ିଶା। ତାପରେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତ ମୋ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିଦେଉଛି, ଦେଖନ୍ତୁ ସିଲେକ୍ଟ ହେଇଗଲା। ତାପରେ ଆପଣ ସିଲେକ୍ଟ କରିବେ ଆପଣ ବ୍ଲକ୍କୁ। ତ ମୁଁ ମୋ ବ୍ଲକ୍କୁ ସିଲେକ୍ଟ କରିଦେଲି। ତାପରେ ଆପଣ ସିଲେକ୍ଟ କରିବେ ଆପଣ ପଞ୍ଚାୟତକୁ। ଆପଣଙ୍କ ପଞ୍ଚାୟତ ମୋ ପଞ୍ଚାୟତ ସିଲେକ୍ଟ ହେଇଗଲା। ତାପରେ ଆପଣଙ୍କ ଗ୍ରାମ ଭିଲେଜ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲାପରେ ତଳେ ଯେଉଁ ସବମିଟ୍ ଲେଖା ଅଛି ତା ଉପରେ ଆପଣ କ୍ଲିକ୍ କଲାପରେ ଦେଖନ୍ତୁ ଏସବୁ ଆସିଯିବ। ଆପଣଙ୍କ ଗ୍ରାମ କାହା କାହା ନାଁରେ ଘର ଆସିଛି ଏବଂ କାହା କାହା ନାଁରେ କେତେ ଟଙ୍କା ସାଙ୍କ୍ସନ୍ ହେଇଛି ସବୁ ରିପୋର୍ଟିଂ ଆପଣ ପାଇପାରିବେ। ଦେଖନ୍ତୁ ଏଠି ଫାଦର୍ସ ନେମ୍ ଦେଇଛି ଆଣ୍ଡ କେତେ ଟଙ୍କା ସାଙ୍କ୍ସନ୍ ହେଇଛି, ମେଲ୍ ଫିମେଲ୍ ସବୁ ଏଠି, ଆପଣ ବାହା ହେଇଛନ୍ତି କି ନାହିଁ ଆଣ୍ଡ ଆପଣଙ୍କ ଘର ନମ୍ବର। ତାପରେ ଦେଖନ୍ତୁ କେତେ ଟଙ୍କା ଆପଣ ରେଫର୍ କରିଛନ୍ତି, ଆଉ କେଉଁ କେଉଁ ମାନେ କମ୍ପ୍ଲିଟ୍ କରିଛନ୍ତି ଘର, ଟୋଟାଲି ଆପଣଙ୍କୁ ରିପୋର୍ଟିଂ ମିଳିଯିବ। ଆପଣ ଯଦି ଏଇ ଲିଙ୍କକୁ ସେଭ୍ କରିବା ପାଇଁ ଚାହୁଁଥିବେ ତାହେଲେ ଉପରେ ଦେଖନ୍ତୁ ଡାଉନଲୋଡ଼୍ ଅପସନ୍ ଦିଆହେଇଛି, ଆପଣ ସେଠି ଯାଇ କ୍ଲିକ୍ କରିବେ। ତ ଇଏ ଥିଲା ଆମର ସେ ଛୋଟିଆ ଭିଡ଼ିଓଟା। ଆପଣଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍ ଟିକେ କରିବେ, ଯଦି ଭଲ ନ ଲାଗିଥାଏ କମେଣ୍ଟ କରି ଜଣାଇବେ। ଏମିତି ମୁଁ ଲେଟେଷ୍ଟ ଭିଡ଼ିଓ ପଠାଇବି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।